ଜୟ ଜଗନ୍ନାଥ। ଆଜିର ଅନଲାଇନ୍ ଭିଡ଼ିଓ କାଳାଂଶଟିକୁ ମୁଁ ଗୀତାରାଣୀ ଗୁରୁମା ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ତୃତୀୟ ଶ୍ରେଣୀ ବିଜ୍ଞାନ ବହିର ଉଦ୍ଭିଦର ଶ୍ରେଣୀ ବିଭାଗ ବିଷୟଟି ଆଲୋଚନା କରିବାକୁ ଯାଉଛି। ପିଲାମାନେ, ମୁଁ କିଛି ଚିତ୍ର ଦେଖାଉଛି। ଏହି ଚିତ୍ର ଗୁଡ଼ିକ ଆମ ପାଠ୍ୟପୁସ୍ତକରେ ଅଛି। ଏହି ଚିତ୍ରରେ କିଛି ବଡ଼ ଗଛର ଚିତ୍ର ଅଛି ଏବଂ କିଛି ଗୁଳ୍ମ ଗଛର ଚିତ୍ର ଅଛି ଏବଂ ଲତା ଜାତୀୟ ଗଛର ଚିତ୍ର ମଧ୍ୟ ଅଛି। ଆସ, ଆମେ ବିଭିନ୍ନ ଗଛର ଚିତ୍ର ଆଉଥରେ ଦେଖିବା। ଦେଖ, ଏହି ଚିତ୍ରରେ ବରଗଛ, ଆମ୍ବ ଗଛ, କଦଳୀ ଗଛ, ସପୁରୀ ଗଛ, କଖାରୁ ଗଛ, ନଡ଼ିଆ ଗଛ ଇତ୍ୟାଦି ଗଛ ରହିଛି। ପିଲାମାନେ, ଆମର ବିଭିନ୍ନ ପ୍ରକାର ଗଛ ରହିଛି, ଯଥା ଲତା ଜାତୀୟ ଗଛ, ସାନ ଗଛ ବା ଗୁଳ୍ମ ଗଛ, ବୁଦାଳିଆ ଗଛ, ବଡ଼ ଗଛ, ଶାଖା ଥିବା ଗଛ ଏବଂ ଶାଖା ନଥିବା ଗଛ ରହିଛି। ଦେଖ ପିଲେ, ଏହା ଏକ ଲତା ଜାତୀୟ ଗଛ। ଇଏ କେଉଁ ଗଛ? କଖାରୁ ଗଛ ଅଟେ। ଏହା ନିଜେ ସିଧା ହୋଇ ଠିଆ ହୋଇ ପାରେ ନାହିଁ ଏବଂ ଅନ୍ୟ ଉପରେ ଆଶ୍ରା କରି ବଢ଼ିଥାଏ। ଦେଖ ପିଲେ, ଇଏ ହେଉଛି କଲରା ଗଛ। ସେହିପରି କଲରା ଗଛ ଲତା ଜାତୀୟ ଗଛ ଅଟେ। ଏହା ମଧ୍ୟ ଅନ୍ୟ ଉପରେ ଆଶ୍ରା କରି ବଢ଼ିଥାଏ। ଏବେ ଆମେ ଲତା ଜାତୀୟ ଗଛ ବିଷୟରେ ଜାଣିଲେ। ଏବେ ଗୁଳ୍ମ ଜାତୀୟ ଗଛ ବିଷୟରେ ଜାଣିବା। ଦେଖ ପିଲେ, ଏହା ଏକ ତୁଳସୀ ଗଛର ଚିତ୍ର ଅଟେ। ଏହା ଏକ ଛୋଟ ଗଛ ଅଟେ। ଏହିପରି ଗଛ ଗୁଡ଼ିକୁ ଗୁଳ୍ମ ଜାତୀୟ ବା ସାନ ଗଛ ବୋଲି କୁହାଯାଏ। ଯେପରି ବାଇଗଣ ଗଛ, ଭେଣ୍ଡି ଗଛ, ଲଙ୍କା ଗଛ, ଗୋଲାପ ଗଛ, ଏସବୁ ଗଛ ଗୁଡ଼ିକ ଗୁଳ୍ମ ଜାତୀୟ ଗଛ ଅଟେ। ଦେଖ ପିଲେ, ଏହା ଏକ ବାଉଁଶ ଗଛର ଚିତ୍ର। ବାଉଁଶ ଗଛ ବୁଦାଳିଆ ଗଛ ଅଟେ। ଏହିପରି ବୁଦାଳିଆ ହୋଇଥିବା ଗଛ ଗୁଡ଼ିକୁ ବୁଦାଳିଆ ଗଛ କୁହାଯାଏ। ଯେପରି ଅରଖ ଗଛ, କିଆ ଗଛ, ସପୁରୀ ଗଛ ଇତ୍ୟାଦିକୁ ବୁଦାଳିଆ ଗଛ କୁହାଯାଏ। ପିଲାମାନେ, ଏ ଚିତ୍ରଟିକି ଦେଖୁଛ? ଏହା ଏକ କିଆ ଗଛର ଚିତ୍ର। ଏହି କିଆ ଗଛ ବୁଦାଳିଆ ଗଛ ଅଟେ। ଦେଖ ପିଲାମାନେ, ଏହି ଚିତ୍ରରେ କେଉଁ ଗଛ ଦେଖୁଛ? ଏହା ଏକ ଆମ୍ବ ଗଛର ଚିତ୍ର। ଆମ୍ବ ଗଛ ଦେଖିବାକୁ କିପରି? ଏହା ବଡ଼ ଗଛ ଅଟେ। ଏହି ଗଛରେ ଆମେ ଆଉ କ'ଣ ଦେଖୁଛେ? ଏହି ଆମ୍ବ ଗଛରେ ଅନେକ ଗୁଡ଼ିଏ ଶାଖା ପ୍ରଶାଖା ରହିଛି। ଏଣୁ ଏହି ଆମ୍ବ ଗଛକୁ ଆମେ ଶାଖା ଥିବା ଗଛ କହିବା। ସେହିପରି ପଣସ ଗଛ, ବରଗଛ, ଜାମୁକୋଳି ଗଛ ଇତ୍ୟାଦି ବଡ଼ ଗଛ ଅଟନ୍ତି ଏବଂ ଏମାନେ ଶାଖା ଥିବା ଗଛ ମଧ୍ୟ ଅଟନ୍ତି। ଦେଖ ପିଲେ, ଇଏ କେଉଁ ଗଛର ଚିତ୍ର ଦେଖୁଛ? ଇଏ ହେଉଛି ନଡ଼ିଆ ଗଛ ଓ କଦଳୀ ଗଛର ଚିତ୍ର ଅଟେ। ପିଲାମାନେ, ଏହି ଗଛ ଗୁଡ଼ିକରେ କ'ଣ ଦେଖୁଛ? ଏଥିରେ ଆମ୍ବ ଗଛ ପରି ଶାଖା ପ୍ରଶାଖାର ଡାଳ ନାହିଁ। ଏଣୁ ଏହାକୁ ଆମେ କ'ଣ କହିବା? ଶାଖା ନଥିବା ଗଛ କହିବା। ଏହିପରି ତାଳ ଗଛ, ଖଜୁରୀ ଗଛ, ଗୁଆ ଗଛ ଇତ୍ୟାଦି ଶାଖା ନଥିବା ଗଛ ଅଟନ୍ତି। ପିଲାମାନେ, ଆଜି ଆମେ ବିଭିନ୍ନ ଗଛ ବିଷୟରେ ଜାଣିଲେ। ଆଶା କରୁଛି, ଆଜିର କାଳାଂଶଟିକୁ ସମସ୍ତଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।